ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ଚତୁର୍ଥ ଶ୍ରେଣୀ ସାହିତ୍ୟ, କମ୍ପ୍ୟୁଟର ଏକ ପରିଚୟ। ଏ ବିଷୟରେ ପ୍ରଥମେ ପିଲାମାନେ, ମୁଁ ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖ। ସହଜରେ ଓ ଶୀଘ୍ର କାମ କରିବା ପାଇଁ ମଣିଷ ଯୁଗେ ଯୁଗେ ଉଦ୍ୟମ କରିଆସିଛି। ଆପଣାର ବୁଦ୍ଧି ଓ କର୍ମକୁଶଳତା ବଳରେ ସେ ଉଦ୍ଭାବନ କରିଛନ୍ତି ଯନ୍ତ୍ର। ନିର୍ମିତ ହେଉଛି ଉନ୍ନତରୁ ଉନ୍ନତର, ଜଟିଳରୁ ଜଟିଳତର ଯନ୍ତ୍ର ରାଜି। ମନୁଷ୍ୟ ଶ୍ରମ ସାଧନ ପାଇଁ ଆଉ ନିଜ ହସ୍ତ ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି ନିର୍ଭର କରୁଛି ସହସ୍ର ଯନ୍ତ୍ର ଉପରେ। ଅବଶେଷରେ ମାନସିକ କାର୍ଯ୍ୟ ସମ୍ପନ୍ନ କରିବା ଦିଗରେ ତାହାକୁ ସାହାଯ୍ୟ କରିବା ପାଇଁ ନିମିତ୍ତ ସେ ଉଦ୍ଭାବନ କରିଛି ଗୋଟିଏ ବିଚିତ୍ର ଯନ୍ତ୍ର। ଏହାର ନାମ କମ୍ପ୍ୟୁଟର। ସରଳତାରୁ ଜଟିଳତାକୁ ଗତି କରିବା ବିକାଶର ଲକ୍ଷଣ। ପ୍ରଥମେ ନିର୍ମିତ ହେଲା ସରଳ କମ୍ପ୍ୟୁଟର। କ୍ରମେ ତାର ଜଟିଳତା ବୃଦ୍ଧି ପାଇଲା। ଗୋଟିଏ ସରଳ କମ୍ପ୍ୟୁଟର କଥା ବିଚାର କରାଯାଉ। ଜଣେ ଗରାଖ ଗୋଟିଏ ଦୋକାନରୁ କେତେକ ଜିନିଷପତ୍ର କିଣିଲେ ଦୋକାନୀ କିମ୍ବା ତାଙ୍କ ସହକାରୀ ଗୁମାସ୍ତା ଅଙ୍କ କଷି ସେଗୁଡ଼ିକର ମୋଟ ଦାମ ହିସାବ କରନ୍ତି। ଏହି କାର୍ଯ୍ୟ କରିବା ପାଇଁ ତାଙ୍କୁ ନିଶ୍ଚୟ କେତେ ସମୟ ଲାଗିବ। ମାତ୍ର ଅତି ଅଳ୍ପ ସମୟ ମଧ୍ୟରେ କମ୍ପ୍ୟୁଟର ସାହାଯ୍ୟରେ ନିର୍ଭୁଲ ଭାବରେ ଏହି ହିସାବ କରିହେବ। ତେଣୁ ଆଜିକାଲି ବିଭିନ୍ନ ଦୋକାନ ଓ ବ୍ୟବସାୟ ସଂସ୍ଥାରେ ହିସାବପତ୍ର କରିବା ପାଇଁ କମ୍ପ୍ୟୁଟର ରଖାଯାଇଛି। ତେବେ ଏହିଭଳି କମ୍ପ୍ୟୁଟର ଉଚ୍ଚ ସ୍ତରର ନୁହେଁ, ସାଧାରଣ ସ୍ତରର। କାରଣ ଦୋକାନରେ କି ହୋଟେଲରେ ହିସାବପତ୍ର କରିବା, ବିଲ୍ ପ୍ରସ୍ତୁତ କରିବା ପ୍ରଭୃତି ତ ମାମୁଲି କଥା। ଏଥିପାଇଁ ଅତି ଉଚ୍ଚକୋଟୀର କମ୍ପ୍ୟୁଟର ଆବଶ୍ୟକ ନଥାଏ। ଏବେ ଭାରତ ବର୍ଷରେ କମ୍ପ୍ୟୁଟର ବହୁଳ ବ୍ୟବହାର ହେଲାଣି। କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏବେ ପିଲାମାନେ ପରୀକ୍ଷା ଦେଉଛନ୍ତି। ପିଲାଙ୍କ ପରୀକ୍ଷା ଖାତା ଦେଖାଯାଉଛି, ପରୀକ୍ଷା ଫଳ ବାହାର କରାଯାଉଛି, ବୈଜ୍ଞାନିକ ତଥ୍ୟାବଳୀର ହିସାବ ହୋଇପାରୁଛି। ଭାରତରୁ ଦ୍ରୁତ ଶିଳ୍ପାୟନ ହେବା ସଙ୍ଗେ ସଙ୍ଗେ କମ୍ପ୍ୟୁଟର ସାହାଯ୍ୟରେ ନିଆଯାଉଛି। କମ୍ପ୍ୟୁଟର ବ୍ୟବହାରରେ ଆଉ ଗୋଟିଏ ଉଦାହରଣ ନିଆଯାଉ। ଜଣେ ଇଞ୍ଜିନିୟର ଗୋଟିଏ ବଡ଼ ନଦୀର ବନ୍ଧ ନିର୍ମାଣ ପାଇଁ ନକ୍ସା ଆଙ୍କି ଆବଶ୍ୟକ ଉପକରଣ ସବୁ ଅଟକଳ ତିଆରିରେ ଲଗାଇଛନ୍ତି। ବନ୍ଧଟିର ନିର୍ମାଣ ପାଇଁ ବହୁ ପରିମାଣରେ ସିମେଣ୍ଟ, ଗୋଡ଼ି, ଇଟା, ବାଲି, ଲୁହାଛଡ଼ ପ୍ରଭୃତି ଅନେକ ଜିନିଷ ଦରକାର। ବହୁ ପୁଞ୍ଜିର ବିନିଯୋଗ ଆବଶ୍ୟକ। ପୁଣି ପ୍ରତ୍ୟେକ ଜିନିଷ କେତେ ପରିମାଣରେ ଲାଗିବ, ସର୍ବମୋଟ କେତେ ଅର୍ଥ ଖର୍ଚ୍ଚ ହେବ, ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ, ଏସବୁର ଚିକିମିକି ହିସାବ ମଧ୍ୟ ଦରକାର। ଏହି ହିସାବ କରିବା ପାଇଁ ଇଞ୍ଜିନିୟରଙ୍କୁ ବହୁଦିନ ଲାଗିବ, କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଶେଷରେ ତାଙ୍କ ଅଟକଳ ଯେ ସମ୍ପୂର୍ଣ୍ଣ ନିର୍ଭୁଲ ହେବ, ଏହା ମଧ୍ୟ ନିଶ୍ଚିତ ଭାବେ କହି ହେବ ନାହିଁ। କିନ୍ତୁ ଏବେ ଏଭଳି କମ୍ପ୍ୟୁଟର ବାହାରିଲାଣି ଯେ ଯାହା ସାହାଯ୍ୟରେ ସମୁଦାୟ ଉପକରଣ, ଶ୍ରମ, ପରିମାଣ ଇତ୍ୟାଦିର ନିର୍ଭୁଲ ହିସାବ ଅଳ୍ପ ସମୟ ମଧ୍ୟରେ ହୋଇପାରୁଛି। ଅନଲଗ୍ କମ୍ପ୍ୟୁଟର ସାହାଯ୍ୟରେ ରୋଗର ନିଦାନ ଏବଂ ଚିକିତ୍ସା ସମ୍ବନ୍ଧରେ ଗ୍ରହଣ କରାଯାଉଛି। ଏଥିରେ ପ୍ରତ୍ୟେକ ରୋଗର ଲକ୍ଷଣ ଓ ତାର ଚିକିତ୍ସା ବିଧି ସାଙ୍କେତିକ ଭାବରେ ରହିଥାଏ। ଡାକ୍ତରଖାନାରେ କିମ୍ବା ଔଷଧ ଦୋକାନରେ ଥିବା ଏହି କମ୍ପ୍ୟୁଟରକୁ ଶାରୀରିକ ଅସୁସ୍ଥତାର ଲକ୍ଷଣମାନ ଜଣାଇଦେଲେ ତାହା ସଙ୍ଗେ ସଙ୍ଗେ ରୋଗୀ ପାଇଁ କି ଔଷଧ ଲୋଡ଼ା, ତାର ସେବନ ବିଧି କ'ଣ, ଏସବୁ ରୋଗୀଙ୍କୁ ଅବଗତ କରାଯାଇଛି। କମ୍ପ୍ୟୁଟର ସାହାଯ୍ୟରେ ପ୍ରଶ୍ନର ଉତ୍ତର ମିଳିବା ସମ୍ଭବ ହେଉଛି କିପରି? କେତେଗୁଡ଼ିଏ କାର୍ଡ଼ର ପ୍ରଶ୍ନ ଓ ଉତ୍ତରଗୁଡ଼ିକୁ ଟାଇପ୍ କରାଯାଇ ସେଗୁଡ଼ିକର କମ୍ପ୍ୟୁଟରରେ ଖଞ୍ଜି ଦିଆଯାଉଛି। ଯାନ୍ତ୍ରିକ କୌଶଳ ଅନୁଯାୟୀ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ମିଳିପାରୁଛି। ଜଣେ ଗୋଟିଏ ପ୍ରଶ୍ନ ପଚାରିଲେ କମ୍ପ୍ୟୁଟର ପ୍ରଥମେ ସେ ପ୍ରଶ୍ନଟିକୁ ଗ୍ରହଣ କରି ପରୀକ୍ଷା କରି ଦେଖୁଛି, ପ୍ରଶ୍ନଟି ଠିକ୍ ଅଛି କି ନାହିଁ। ପ୍ରଶ୍ନ ଠିକ୍ ନଥିଲେ କିଛି ସମୟ ପରେ ସେ ଜଣାଇ ଦେଉଛି, "ନା, ମାଫ କରିବେ, ପ୍ରଶ୍ନ ଠିକ୍ ନାହିଁ" ବା "ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ"। କୌଣସି ସମସ୍ୟାର ସମାଧାନ ପାଇଁ କେତେକ ଶକ୍ତିଶାଳୀ ଅନଲଗ୍ କମ୍ପ୍ୟୁଟର ପ୍ରଶ୍ନ ଗ୍ରହଣ କରିବା, ବିଶ୍ଳେଷଣ କରିବା ଆଦି କାର୍ଯ୍ୟରେ ବହୁ ସଂଖ୍ୟକ ଉପଯନ୍ତ୍ରର ସାହାଯ୍ୟ ନେଉଛି। ଏହି ବିଶେଷଜ୍ଞମାନେ ଚେଷ୍ଟା କରି କଥାକୁହା କମ୍ପ୍ୟୁଟର ନିର୍ମାଣ କରିବାରେ ସମର୍ଥ ହୋଇଛନ୍ତି। ବାସ୍ତବରେ ଏ ଯୁଗର କମ୍ପ୍ୟୁଟର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କମ୍ପ୍ୟୁଟର ଏହିଭଳି ଭାବରେ ମାନବ ସମାଜରେ ଅଶେଷ କଲ୍ୟାଣ ସାଧନ ଲାଗୁଛି। ମାନବ ଜାତିର ମାନସିକ ପରିଶ୍ରମକୁ ଅନେକ ପରିମାଣରେ ଲାଘବ କରୁଛି। ତଥାପି କମ୍ପ୍ୟୁଟର ହେଉଛି ଏକ ଯନ୍ତ୍ର। ମନୁଷ୍ୟ ହିଁ ଏହାକୁ ସକ୍ରିୟ ଓ ନିୟନ୍ତ୍ରଣ କରିଥାଏ। ଏହାର ସୁପରିଚାଳନା ମଣିଷର ଦାୟିତ୍ୱକୁ ଯେଭଳି ଲାଘବ କରିଦିଏ, ସୁପରିଚାଳନା ଠିକ୍ ସେହିଭଳି ଭାବରେ ତା ପାଇଁ ଅନେକ ସମସ୍ୟା ଠିଆ କରିଦେଇଥାଏ। ଏଥିପାଇଁ ଏହାର ବ୍ୟବହାର ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ହେବ। ପିଲାମାନେ, ଇଏ ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ କମ୍ପ୍ୟୁଟର ବିଷୟଟି। ନେକ୍ସଟ ଭିଡ଼ିଓରେ ତାର କ୍ୱେଶ୍ଚନ୍ ଆନ୍ସର୍ ଆସିବ। ଯଦି ତୁମମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ରହୁଛି, ନମସ୍କାର।